Hello friends, welcome back to our channel Job in Odisha. ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ସୁଭଦ୍ରା ଯୋଜନା ବିଷୟରେ ନେଇକି। ତ ଆପଣମାନଙ୍କୁ ଇନଫର୍ମେସନ୍ ଆସିଯାଇଥିବ, ଆପଣମାନେ ଜାଣିଯାଇଥିବେ କି ଅଗଷ୍ଟ 9ରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ତୃତୀୟ କିସ୍ତି। ତ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ଏକାବେଳକେ 15,000 ମିଳିବ, ତାର ଫୁଲ୍ ଡିଟେଲ୍ସ ମୁଁ ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। କେମିତି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣେଇବି ତାର ଫୁଲ୍ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କୁ ବି ଗତ ବର୍ଷ ମିଳିଥିଲା ସୁଭଦ୍ରା ଯୋଜନାର ଫର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଟଙ୍କା, ସେଇମାନଙ୍କର ତ ସିଓର ଅଛି କି ଥର୍ଡ଼ ଫେଜ୍ରେ ସେମାନଙ୍କୁ ଟଙ୍କା ନିହାତି ଭାବରେ ମିଳିବ, ଯେଉଁମାନେ ଅଲରେଡ଼ି ପାଇଥିଲେ। କିନ୍ତୁ କିଛି କିଛି ଜଣ ଅଛନ୍ତି ଯେଉଁମାନେ କି ପ୍ରଥମ କିସ୍ତି ଟଙ୍କା ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତିରେ ସେମାନେ ଟଙ୍କା ପାଇନାହାନ୍ତି। କିଛିଟା ତାଙ୍କ ଡକ୍ୟୁମେଣ୍ଟ ପରେ ଚେଞ୍ଜ ହେଇଯାଇଥିଲା, ତାଙ୍କ ନାଁରେ ଜମି କିଣା ହେଇଯାଇଥିଲା, କିନ୍ତୁ ମାନେ ଏଇ ଟାଇପ୍ର କିଛି କିଛି ରିଜନ୍ ପାଇଁ ତାଙ୍କର ଯେଉଁ ଥିଲା ସେକେଣ୍ଡ ଫେଜ୍ରେ ସେମାନଙ୍କୁ ଟଙ୍କା ମିଳିନଥିଲା। ଯେଉଁମାନଙ୍କୁ ବାରମ୍ବାର କୁହାଯାଇଥିଲା କି ଆପଣମାନେ ଅଭିଯୋଗ ଦେଇପାରିବେ। ଅଭିଯୋଗ ଦେବା ପାଇଁ ଦେଖନ୍ତୁ, ଏଇଠି ସାଇଡ଼ରେ ଗୋଟେ ରହିଛି ଆପଣମାନଙ୍କର ଲଗ୍ଇନ୍ ପାଇଁ। ଆପଣମାନେ ଏଇଠି ଆପଣମାନଙ୍କର ଆଧାର କାର୍ଡ଼ର ଡିଜିଟ୍ ଦେବେ, ତାପରେ କ୍ୟାପଚା ଏଣ୍ଟର କରିବେ, ଦେନ୍ ଲଗ୍ଇନ୍ କରିକି ଆପଣମାନେ ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ଆପଣମାନେ ଅଭିଯୋଗ ଦେଇପାରିବେ। ତ ଯଦି ଆପଣମାନେ ଦେଇଥିବେ, ସେଟା ଆପଣମାନଙ୍କର କ୍ଲିଅର୍ ହେଇଛି କି ନାହିଁ, ପୁଣି ଆଉଥରେ ଲଗ୍ଇନ୍ କରିକି ଆପଣମାନେ ଚେକ୍ କରିପାରିବେ। ଆଉ ରହିଛି କାହାର କାହାର ଡିବିଟି କଟିଯାଇଥିଲା, କାହାର ଆକାଉଣ୍ଟ ଲିଙ୍କ କଟିଯାଇଥିଲା କି ଆକ୍ଟିଭ୍ ଇନ୍ଆକ୍ଟିଭ୍ ଏଇ ଟାଇପ୍ର କିଛି ଗୋଟେ ଶୋ କରୁଥିଲା, ସେଥିରେ ପ୍ରୋବ୍ଲେମ୍ ରହିଥିଲା, ସେଇମାନଙ୍କର ମଧ୍ୟ ସେକେଣ୍ଡ ଫେଜ୍ରେ ଟଙ୍କା ଆସିପାରିନଥିଲା। କିଛି ଜଣଙ୍କର ଟଙ୍କା ପଠା ହେଇଥିଲା ପରେ, କିନ୍ତୁ କିଛି ଜଣଙ୍କର ସେଇ ଷ୍ଟାର୍ଟିଂ ଯେମିତି ପ୍ରୋବ୍ଲେମ୍ ଥିଲା ସେମିତି ପ୍ରୋବ୍ଲେମ୍ ତାଙ୍କର ମଧ୍ୟ ରହିଯାଇଥିଲା। ତ ସେଇମାନଙ୍କ ପାଇଁ ସ୍ପେଶିଆଲି ଆପଣମାନେ ଗୋଟେ ଥର ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ବ୍ୟାଙ୍କ ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ଅଭିଯୋଗ ଯଦି ଦେଇଥିଲେ ତାର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ, ସେଇଟା ସକ୍ସେସ୍ ହେଇଛି କି ନାହିଁ, ଆପ୍ରୁଭ୍ ହେଇଛି କି ନାହିଁ, ଆପଣମାନେ ଗୋଟେ ଥର ଲଗ୍ଇନ୍ କରିକି ଦେଖିଦିଅନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇବେ, ମାନେ ଯେଉଁମାନେ ମାର୍ଚ୍ଚ 31 ଭିତରେ ଯେଉଁମାନେ ଲାଷ୍ଟଲି ଆପ୍ଲାଏ କରିଥିଲେ, ସେଇମାନଙ୍କୁ ମଧ୍ୟ ମିଳିବା ପାଇଁ ଯାଉଛି। କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ସେଇଟା ମଧ୍ୟ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଦେଖନ୍ତୁ, ଏଇଥିରେ ମେନସନ୍ ଅଛି। ଆପଣମାନେ ଯଦି ଏଇଥିରେ କ୍ଲିକ୍ କରିବେ, ୟାର ଲିଷ୍ଟ ଅଲରେଡ଼ି ଆପଣମାନଙ୍କର ଆସିଯାଇଛି। ଏଇଥିରେ ଆପଣମାନେ ଜିଲ୍ଲା ଚୁଜ୍ କରିପାରିବେ, ବ୍ଲକ୍ ଚୁଜ୍ କରିପାରିବେ, ତାପରେ ଆପଣମାନଙ୍କର ଜିପି ଓ ୱାର୍ଡ଼ ଆପଣମାନେ ଯଦି ଚୁଜ୍ କଲା ପରେ ଯଦି ଆପଣମାନେ ଏଇଥିରେ କ୍ଲିକ୍ କରିବେ, ଆପଣମାନଙ୍କ ପାଖରେ PDF open ହେଇଯିବ। ଆପଣମାନେ ସେ PDFଟି ଡାଉନଲୋଡ଼୍ କରିକି ଦେଖିପାରିବେ ଆପଣମାନଙ୍କର ଲିଷ୍ଟ ସେଥିରେ ଅଛି କି ନାହିଁ ରିଜେକ୍ଟ ଲିଷ୍ଟରେ। ଯଦି ଆପଣମାନଙ୍କର ନେମ୍ ରିଜେକ୍ଟ ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡ, ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇବା ପାଇଁ ଯାଉଛନ୍ତି ଆଉ ଯଦି ଆପଣମାନଙ୍କ ରିଜେକ୍ଟ ଲିଷ୍ଟରେ ଟଙ୍କା ନାହିଁ, ତାହେଲେ ଆପଣମାନେ ନିହାତି ଭାବରେ ଟଙ୍କା ପାଇପାରିବେ। ଆଉ ଆପଣମାନେ ଯେହେତୁ ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଟଙ୍କା ପାଇନାହାନ୍ତି, ଆପଣମାନଙ୍କୁ ଏକାବେଳକେ ମିଳିବ 15,000 ଟଙ୍କା। ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ମିଶେଇକି ଆପଣମାନଙ୍କୁ ଏକାବେଳେ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ସରକାର ବାରମ୍ବାର କହିଛନ୍ତି, ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ଟଙ୍କା ନିହାତି ଭାବରେ ମିଳିବ, ଲେଟ୍ ହଉ ପଛେ। କିନ୍ତୁ ଯଦି ଆପଣମାନଙ୍କର ଭେରିଫିକେସନ୍ ଆଉ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ନିହାତି ଭାବରେ ମିଳିବ। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ଇନଫର୍ମେସନ୍। କିଛି ଦିନ ପରେ ହିଁ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ ମାସ 9 ତାରିଖରେ ମିଳିବା ପାଇଁ ଯାଉଛି, ଯେଉଁଟାକି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ମେନସନ୍ କରନ୍ତୁ। ମୁଁ ଆପଣମାନଙ୍କୁ ହେଲ୍ପ କରିବି, ରିପ୍ଲାଏ କରିବି, ଗାଇଡ଼ କରିବି। ତ ଫ୍ରେଣ୍ଡ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।